ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ କଖାରୁରେ ଖଟା ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ଏହା ନିଶ୍ଚିନ୍ତ ଭଲ ଲାଗିବ। ତେବେ ମୁଁ କହି ରଖିବି, ଯଦି ମୋର ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସେଣ୍ଡ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆମର ଏଇ ରେସିପିକୁ ଷ୍ଟାର୍ଟ କରିନେବା। କଖାରୁର ଖଟା ବନେଇବା ପାଇଁ ମୁଁ ଏଇସବୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ମୁଁ ଏଠି 250 ଗ୍ରାମର କଖାରୁକୁ ଏହିପରି ସାଇଜ୍ରେ କାଟି ନେଇଛି ଏବଂ ଏଇଠି ଗୋଟେ ଚାମଚ ପାନମଧୁ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଅଧ ଚାମଚ ଭଳି ସୋରିଷ ନେଇଛି ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ମୁଁ ଏଠି 2ଟି ତେଜପତ୍ର ନେଇଛି, ପୋଦିନା ପତ୍ର ନେଇଛି, ହେଙ୍ଗୁ, ଭୃସଙ୍ଗ ପତ୍ର, ଆମର କଞ୍ଚା ଲଙ୍କା, ଆମ୍ବ କଷି ଅଦା ନେଇଛି। ମୁଁ ଏଠି ଅଳ୍ପ ଡ୍ରାଏ ଫ୍ରୁଟ୍ସରେ କିସମିସ୍ ନେଇଯାଇଛି, 100 ଗ୍ରାମ ଭଳି ଚିନି ନେଇଛି ଏବଂ ମୁଁ ଏଠାରେ ଆମର କଇଁଆକୁ ଭଲ ଭାବରେ ମଣ୍ଡ କରିନେଇଛି ଏବଂ ଏଥିରେ ଗୋଟେ ଚାମଚ ଅଟା ଏବଂ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେଇଛି। ଅଟା ଦେବା ଦ୍ୱାରା ଆମର ଖଟାକୁ ଇଏ ବହଳିଆ କରିବ, ତେଣୁ ଖଟା କଲାବେଳେ ନିଶ୍ଚିନ୍ତ ଗୋଟେ ଚାମଚ ଭଳି ଅଟା ମଧ୍ୟ ଆପଣ ୟୁଜ୍ କରନ୍ତୁ। ତେବେ ଚାଲନ୍ତୁ ଆମର ଏହି କଖାରୁ ଖଟାର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି ଏବଂ ସେଥିରେ ପାନମଧୁରୀ, ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପାଇଁ ଆମେ ଡ୍ରାଏ ରୋଷ୍ଟ କରିନେବା ଏବଂ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ସେଇ କଡ଼େଇରେ କିଛି ପାଣି ଦେଇଦେଉଛି ଏବଂ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ନେଇଥିବା ଆମର ତେଜପତ୍ରକୁ ମୁଁ ଏଥିରେ ଦେଇଦେବି। ଏଥିରେ ପାଣି ଆମର ଫୁଟି ଆସିଲାଣି। ମୁଁ ଏଥିରେ ଆଡ଼୍ କରିନେଉଛି ନେଇଥିବା କଖାରୁ। କଖାରୁ ଆପଣ ଚୋପା ଛଡ଼େଇବେନି, ନଚେତ୍ ଏହା ଖଟାରେ ମିଳେଇଯିବ। ଆମେ କଖାରୁକୁ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ କଭର୍ କରିନେଇ ସିଝେଇ ଦେବା ତାକୁ। 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଦେଖିପାରୁଛି କଖାରୁ ସିଝି ଯାଇଛି ଏବଂ ମୁଁ ଦେଇଥିବା ପାଣି ମଧ୍ୟ ମରିଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି କଇଁଆର ମଣ୍ଡ। ଅଲରେଡ଼ି ଏଥିରେ ଗୋଟେ ଚାମଚ ଅଟା ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଏବେ ମୁଁ ଗୋଟେ ଚୁଟକି ହଳଦୀ ଦେଇଦେବି ଏବଂ ମୁଁ ଏଥିରେ ଆଡ଼୍ କରିନେବି କଞ୍ଚା ଲଙ୍କା, ଯାହାକି ମୁଁ 4ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ଏଥିରେ ମୁଁ ପୋଦିନା ପତ୍ର ଦେଇଦେଉଛି ଏବଂ ମୁଁ 250 ଗ୍ରାମର କଖାରୁ ପାଇଁ 100 ଗ୍ରାମର ଚିନି ନେଇଛି। ଆପଣ ଚାହିଁଲେ ଏହାକୁ ଗୁଡ଼ରେ ମଧ୍ୟ ବନେଇ ପାରିବେ। କଲର୍ ହେବା ପାଇଁ ମୁଁ ଗୋଟେ ଚାମଚ ଗୁଡ଼ ଏଥିରେ ଦେଇଦେଉଛି। ଗୁଡ଼ ଦେବା ଦ୍ୱାରା ଆମର ଏହି ଖଟା ବହୁତ ସୁନ୍ଦର କଲର୍ ଆସିଥାଏ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଛନ୍ତି ଖଟାର କଲର୍ ମଧ୍ୟ ସୁନ୍ଦର ଆସିଯାଇଛି। ଏବେ ମୁଁ ଗୋଟିଏ ଛୋଟ ପ୍ୟାନ୍ ନେଇଛି, ସେଥିରେ ମୁଁ ଅଳ୍ପ ତେଲ ଦେଇ ଆମେ ନେଇଥିବା ଖିସମିସକୁ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ମଧ୍ୟ ଦେଇପାରିବେ। ଏଥିରେ ମୁଁ ଜିରା ଏବଂ ସୋରିଷ ନେଇଯାଇଛି, ନେଇଥିବା ଆମ୍ବ କଷି ଅଦାକୁ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଫୁଟଣ ଆମର ଅଲରେଡ଼ି ତିଆରି ହେଇଗଲାଣି। ଏବେ ଆମେ ଏହାକୁ ଖଟା ଉପରେ ଦେଇଦେବା ଏବଂ ଖଟା ଯେହେତୁ ଆମର ପାଣି ମରି ଆସିଛି, ମୁଁ ଏଥିରେ 1ରୁ 2 ଚାମଚ ପାଣି ଦେଇଦେଉଛି ଏବଂ ଏହାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ ଦେଇଦେଉଛି 2 ଚାମଚ ଧନିଆ ପେଷ୍ଟ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଫ୍ରାଏ କରିଥିବା ଖିସମିସକୁ ଦେଇଦେବା। ଏଥିରେ ମୁଁ ଗ୍ରାଇଣ୍ଡ କରିଥିବା ଶୁଖିଲା ମସଲାକୁ ଦେଇଦେଉଛି ଏବଂ ଏହାକୁ ମୁଁ କିଛି ସମୟ ପାଇଁ ଗୋଳେଇ ନେଉଛି। ଏହି ଖଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ବିଲକୁଲ ବି କଖାରୁ ସ୍ୱାଦ ଆସିନଥାଏ। ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ରହିଲି, ନମସ୍କାର।